ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ମୋ ତରଫରୁ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଜାଣିଥିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରମ୍ପରା ସବୁଠାରୁ ନିଆରା। ଆଉ ଆମ ବିଦ୍ୟାଳୟରେ ସବୁ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ଆଜି ସେଥିପାଇଁ ଆମ ଭାଇ ଭଉଣୀମାନେ ସମସ୍ତେ ଯେମିତି ପରସ୍ପର ଭିତରେ ଭଉଣୀମାନେ ରାକ୍ଷୀ ଭାଇମାନଙ୍କୁ ବାନ୍ଧୁଛନ୍ତି। ଆଉ ଏହିସବୁ ଆମକୁ ଦେଖିଲେ ବହୁତ ଭଲ ଲାଗେ। ଆଉ ଆପଣମାନେ ଜାଣିଥିବେ ସବୁଠାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍କାର ଶିକ୍ଷା ସବୁଠାରୁ ନିଆରା। ଆଉ ଆଜି ଆମର ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ତାପରେ ସମସ୍ତଙ୍କୁ ମିଠା ଦିଆଗଲା। ବିଦ୍ୟାଳୟରେ ଗୁରୁଜୀ ଗୁରୁମା ମାନେ ମଧ୍ୟ ଅତିଥିମାନଙ୍କୁ ରାକ୍ଷୀ ବାନ୍ଧି ଗୁରୁଜୀମାନଙ୍କୁ ଗୁରୁମାମାନେ ରାକ୍ଷୀ ବାନ୍ଧିଲେ ଆମର ସମ୍ଭବ ବହୁତ ବଢ଼ିଆ ଭାବରେ ହେଲା। ଅତିଥିମାନେ ଭାଷଣ ଦେଲେ। ଗଛମାନଙ୍କର ମଧ୍ୟ ଆମର ସବୁଠାରୁ ବୃକ୍ଷ ହେଉଛି ଆମର ପ୍ରକୃତ ବନ୍ଧୁ। ସେଥିପାଇଁ ବୃକ୍ଷକୁ ସମ୍ମାନ କରାଯାଇ ଆଜି ରାକ୍ଷୀ ବନ୍ଧାଗଲା। ବିଦ୍ୟାଳୟ ପରିସରରେ ରହିଥିବା ସମସ୍ତ ବୃକ୍ଷମାନଙ୍କୁ ବହୁତ ଆନନ୍ଦରେ ଖୁସିରେ ରାକ୍ଷୀ ବନ୍ଧାଗଲା ଏବଂ ମାଲ୍ୟାର୍ପଣ କରାଗଲା, ପୂଜା ମଧ୍ୟ କରାଗଲା। ଆଉ ଆଜି ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଯେମିତି ଆମେ ରାକ୍ଷୀ ପୂର୍ଣ୍ଣିମାରେ ଭାଇଟେ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ସବୁ ସୁଖ ଦୁଃଖ ସବୁ ସମୟରେ ତା ସାଥିରେ ସାଥ ଦେବା ପାଇଁ, ସେଇଭଳି ବୃକ୍ଷ ମଧ୍ୟ ଆମକୁ ଖରା ବର୍ଷା ଶୀତ ସବୁ ସମୟରେ ଆମ ପାଖରେ ଠିଆ ହୋଇଥାଏ। ସେଥିପାଇଁ ବୃକ୍ଷକୁ ତ ଆମେ ପ୍ରକୃତ ବନ୍ଧୁ କହୁ। ଆଉ ସେ ତ ଭାଇଠାରୁ କମ୍ କି? ସେଥିପାଇଁ ଆମେ ସବୁବେଳେ ଆମ ଜନ୍ମଦିନରେ ଆମେ ପର୍ବପର୍ବାଣିରେ ବୃକ୍ଷକୁ ଲଗାଇବା। ରହୁଛି, ଜୟ ଜଗନ୍ନାଥ।